नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान को प्रश्न, आपण मान को समस्या उपरे आमर कार्यक्रम भाग्य भविष्यत। आपण मान को प्रश्न रहुची, समस्या रहुची, ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आपमाने जानिछंती, प्रत्येक दिन आमे किछि विषय उपर आलोचना करछंती। वर्तमान समय रे विवाह उपर आलोचना करछंती। वैवाहिक दाम्पत्य सुख आपणको केमती मिलि परिबो, कोन जातक रे जुग अछि, केमती लाइफ पार्टनर आपको मिलि परिबे, आपणकर स्वभाव को मेच कला भलिया केमती बहुत भलो लाइफ पार्टनर पाइ परिबे, परिवार उत्तम बुझाणा केमती रखी परिबे, आपण मैरिज परे आपण लव मैरिज करिबे कि अरेंज मैरिज रे फोकस करिबे, से सब जिनस को आलोचना करछंती। आपणकर जातक हि देखुछंती कोन जुग अछि, आपणकर विवाह पाइ देखुछंती लग्न केमती रहुछि, काकि ना लग्न आपणकर स्वभाव, आपणकर स्वभाव जेमती रहुछि से हिसाब से आपण जदि लाइफ पार्टनर चॉइस करछंती तले लाइफ रे बहुत भलो बैलेंस हेइ परिबो। सेकेंड हाउस को देखुछंती, आपणकर परिवार केमती रहुछंती, आपण परिवार प्रत्येक सदस्य केमती रहुछंती, जदि पॉजिटिव अछंती, आपणकर सेकेंड हाउस पॉजिटिव अछि, लाइफ पार्टनर को पॉजिटिव अछि सेकेंड हाउस, तले बहुत भलो कंफर्टेबिलिटी रहिबो, आपणकर परिवार सहित तांको परिवार बहुत भलो मैच हेइ परिबो, बहुत भलो कथाबार्ता, बहुत भलो कन्वर्सेशन आपण करिबे, बहुत भल रहा आपको मैरिज लाइफ रे बहुत भल रेस्पन्स आपको मिल पार परिवार तरफ। जड़े कलर जो सहित कथा पा। हेलो हेलो, हाँ सर, कौन तो क्या विषय जानवे सर? मोरापा विषय जानवा थी ऋतु पात्र। कौन तो आज्ञा, जन्म तारीख कौन तो? जन्म तारीख 15/12/1979। 15 December नी 15 तारीख 12 दिसंबर। आपण प्रथमे आपणकर टीवी रो वॉल्यूम को म्यूट करंतु। टीवी रो वॉल्यूम कोनो 1979। हां 1979। समय कोंतु जन्म समय? जन्म समय तो सा जानिनी, बुधवार 15 तारीख 12 मास 1979 बुधवार। जन्म समय जानि छथि आपण? नाही सर, एडा तो जानिनी। ठीक अछि, जन्म समय आपण कन्फर्म करंतु, हमको आउ थरे कॉल कर परिबे। धन्यवाद। दर्शक बंधु, आलोचना करछंती, देखुछंती वैवाहिक दाम्पत्य सुखपाई सुखपाई कौन जातक रे जुग रहे, विशेष करी देखुछंती मैरिज पाई, काहेकि ना आपण जेतबेले मैरिज पाई प्रोसेस करछंती, जा भी प्रस्ताव आसुछि, जा भी प्रपोजल आसुछि, इनिशियली आपण मैचिंग करछंती आपण हरोस्कोप सहित तांको हरोस्कोप मैच करछंती, जदि अधिका पॉइंट आसी जाउछि ताले बहुत पॉजिटिव अछि, आपण भाबी नउछंती, चिंता करछंती, किंतु बहुत समय देखा जाऊँगी आपण को बहुत समय किसी ना कि समस्या आसी जाऊँगी, 36 गुण आसला आपण को किसी ना कि समस्या देखा जाऊँगी। मैरिज लाइफ रे उत्तम बुझाणा आपण को रखी पार ना, प्रत्येक समय किसी ना कि स्ट्रगल आसी जाऊँगी, मत पार्थक्य रोचे से देखुं, लग्न को देखुं कहीं आपण स्वभाव केमती रोच, सेकेंड हाउस को देखुं आप स्वभाव केमती रोचे, केमती कथबार्ता आप कर, फोर्थ हाउस आपंकर देखिबा मानसिक स्थिति आपंकर केमती रहुची, डोमेस्टिक हैप्पीनेस केमती रहुची, मानसिक स्तर रे केते खुशी अछंती, सेवेंथ हाउस केमती लाइफ पार्टनर आपण फाइनली पाई परिबे, एइथ हाउस आपंकर इनलॉज हाउस जा सहित आप मैरिज करिबे तांको परिवार केमती रहिबे, ट्वेल्थ हाउस स्वामी स्त्री के मध्य जहाँ भी संपर्क रहिबो संबंध रहिबो, विशेष भाव देखंतु कौन चक रहुची, जदि पॉजिटिव अछि सब दृष्टि कोणरु आपण स्टेप नहीं पारे, आप प्रोसेस करें मैरिज पाई विवाह पाई बहुत पॉजिटिव रहा आप लाइफ रे। आउ जड़े कलर जो चंदा कथा कथा। हेलो, हाँ सर, कौन तो क्या विषय जानवे? जगतपुर घर जो क्या विषय जाना चाहते आप कहतु, कहतु आप जन्म तारीख। मोर 18 August 1971 जन्म समय कहतु, बालीगुडा जगतसिंहपुर बालीगुडा। जन्म समय कहतु? हाँ बालीगुडा जगतसिंहपुर। आज्ञा आपण सुनी पारुछंती मु कहूची, जन्म समय कहतु?
ଜଗତସିଂହପୁର ବାଲିକୁଦା। ଠିକ ଅଛି, ଆପଣ ବହୁତ କନଫ୍ୟୁଜ ଅଛନ୍ତି, ଆମକୁ କଲ୍ କରିପାରିବେ କନଫର୍ମ କରିକି। ଧନ୍ୟବାଦ। दर्शक बंधु देखुंट जमीक आप जतक कौन जग रोच वैवाहिक दाम्पत्य सुख पर कहीं बहुत समय किसी ना कि समस्या प्रत्येक समय लग कि रोचे आपण को आप मानसिक स्थित खराब रोचे मेरेज पर मेरेज लाइफ किचना कि मनमुटाप रोच कहीं देखूँ आप कौन जग रोच विशेषकर लग्न में सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस पॉजिट जग अच्छे जदि पॉजिट प्लानेट जग अच्छे आप जतक बहुत भर रपर मेरेज लाइफ जदि पाप ग्रह प्रभाव रोज लग्न उपर सेकेंड हाउस फोर्थ हाउस सेभेन्थ हाउस एइथ हाउस और ट्वेल्थ हाउस जदि पाप ग्रह अधिक प्रभाव रोच अधिका स्ट्रगल करेंगे आपड़ आपण स्वभाव में किसी ना कि नेगेटिव रथबार्ता लॉजिक रखिए जुक्ति तर्क अधिका करेंगे संपर्क आप खराब करेंगे से सब जिनस को लेकिन मानसिक स्थिति आप खराब रहीकि आप रंग लाइफ पार्टनर चॉइस करते जे भी लाइफ पार्टनर आपंटे आपण नेगेटिव एइथ हाउस देखते आपण जहाँ भी आप मेरेज कर मेरेज लाइफ रत स्पान रत्ये दीर्घायु रेरेज लाइफ आप देखापी एइथ हाउस को देखा जाए एइथ हाउस केुभ प्रभाव रोचे जदि अधिक शुभ प्रभाव रोचे एइथ हाउस मेरेज लाइफ अधिका दीर्घायु र मेरेज लाइफ बहुत पॉजिटिव जीव आपंकर जदि ट्वेल्थ हाउस पॉजिटिव अच्छे शुभ ग्रह प्रभाव रोचे जमीक शुक्र बुध चंद्र एवं बृहस्पति जदि ट्वेल्थ हाउस पोजिशन नौ स्वामी स्त्री मध्य उत्तम बुझामणा रोत भल बंडिंग मैरिज लाइफ पर बहुत भल बुझामणा आप रखिपारे बहुत भल फ्यूचर कटिपर आप जन कल जो चंद्र कथा हेलो आज्ञा कहतु नमस्कार कौन तो माँ का जन्म तारीख 22 जुलाई 1966 समय कहतु सकाल जन्मस्थान कहतु कौन जान चाहिए खराब रोचा ठीक अच्छे आप देखा जहाँ भी आप प्रश्न रखुंट हेल्थ को लेकिन आप चिंतित अच्छा आपं लग्न रोच कर्कट लग्न कर्कट लग्न जल तत्व लग्न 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 अधिपति चंद्र आप हरस्कोप जेहतु सेकेंड हाउस पोजिशन रखुच आपं राशि रोच सिंह राशि उत्तर फाल्गुनी नक्षत्र सिंह राशि आप बार बै पांच जेहतु सिंह राशि रोच सिंह राशि लॉर्ड सूर्य लग्न उपरे पोजिशन रखुच बुध सहित कंजक्शन करुच्ची सूर्य बुधर कंजक्शन बुधादित्य जो को क्रिएट करुच्ची इंडिविजुअली अधिक अनिष्ट अच्छा प्रत्येक समय आपन को अन्य को साहाय्य करिबा अन्य को हेल्प करिबा नेचर होची आपन को अधिक परोपकारी रहउछंती किंतु बहुत समय आपन स्ट्रगल करउछंती मानसिक स्थिति को नेकी एवं हेल्थ को नेकी किछ ना किछ समस्या आपन को प्रत्येक समय लागिक रहउछी थंडा न्यूरोलॉजिकल प्रॉब्लम दीर्घकालीन रोग आप लगिक रोच प्रत्येक समय वर्तमान समय मध्य बृहस्पति दशा चलती जेहतु बृहस्पति हेल्थ को रिप्रेजेंट कै सिक्स हाउस लॉर्ड ट्वेल्थ हाउस पोजिशन रखुच एवं पाप ग्रह प्रभाव रोच मंगल प्रभाव रोच केतुर प्रभाव रोच बृहस्पति लग्न शनि प्रभाव रोच से अधिका स्ट्रगल कर किसी बॉडी पेन न्यूरोलॉजिकल प्रॉब्लम जॉइंट पेन प्रत्येक समय रोच को से गोटे प्रतिकार आप करूँ वर्तमान समय जहाँ भी आप स्ट्रगल कर बहुत भल हो पार वर्तमान समय गोटे रुद्राभिषेक आपतु विशेषकर रोगान शेषा नवहंसी तुष्णा रुष्टा तो कामान सकला नभीष्टान तुमा श्रीतानम नवीपन्नराणम तुमा श्रीता या श्रेयतम प्रयंति ये मंत्र को संपूर्ण संपुट करूँ अष्टाध्यायी बहुत भल हेल्थ रहा बहुत भल फ्यूचर अच्छे आपंकर राइट हैंड इंडेक्स फिंगर येलो टोपाज पिंधतु आपंकर हेल्थ पाई आपंकर फ्यूचर पाई बहुत पॉजिटिव रहइबो आउ जने कॉल जत चंदा से कथा पा हेलो सर नमस्कार नमस्कार कोन तो कावे से जानिबे सर मो ओस्ट्री विषय जानि चाहू जे अच्छा कोन तो जन्म तारीख 21 जनवरी 1980 समय कोन तो रात 12:25
ରାତି ପାଇଲେ 22 ହବ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଭଦ୍ରକ। ଆଉ ସାର ତାର ଦେହ ଭଲ ରହୁନି ଆଉ ପଞ୍ଚାୟତ ଇଲେକ୍ସନ ରେ ମାର୍ଚ୍ଚ କି ଏପ୍ରିଲ ଭିତରେ ହେଲେ ଆଚ୍ଛା ଜିତି ପାରିବ କି? ଆଚ୍ଛା ଆଚ୍ଛା ଆଜ୍ଞା ଠିକ ଅଛି ଆଜ୍ଞା। ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଆପଣ ହେଲ୍ଥକୁ ନେଇକି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ। ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ କେତେ ପଜିଟିଭ ରହିବ ଆପଣଙ୍କର ହେଲ୍ଥ। ଲଗ୍ନ ଲଗ୍ନାଧିପତି ଶୁକ୍ର, ଶୁକ୍ର ଉପରେ କେତୁର ପ୍ରଭାବ ରହୁଛି, କେତୁ ଶୁକ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ ଫିଫ୍ଥ ହାଉସ୍ରେ। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଅଛି, କେତୁରେ ଚନ୍ଦ୍ର ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ଆଗକୁ ମଧ୍ୟ ଅଧିକା ନେଗେଟିଭ୍ ରହୁଛି। ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କ ସହିତ ଲାଗିକି ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ମଧ୍ୟ ସମୟ ଆପଣଙ୍କର ଅଧିକା ନେଗେଟିଭ୍ ଅଛି। ବିଶେଷ କରି 2022 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2022 ପରେ ପରେ ପଜିଟିଭ୍ ଆସୁଛି ଆପଣଙ୍କର ହେଲ୍ଥ ପାଇଁ। କିନ୍ତୁ ଯାହା ବି ଆପଣ ଇଲେକ୍ସନ୍ରେ ଠିଆ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ପଲିଟିକ୍ସକୁ ଯିବା ପାଇଁ ଚାହୁଁଛନ୍ତି, ଜାତକରେ ଯୁଗ ନାହିଁ, ଷ୍ଟ୍ରଗଲ୍ କରିବେ ଆପଣ। କାହିଁକି ନା ଆପଣଙ୍କ ଜାତକରେ ବୃହସ୍ପତି ବକ୍ରି ଅଛି, ମଙ୍ଗଳ ମଧ୍ୟ ବକ୍ରି ଅଛି, ଅଧିକ ଷ୍ଟ୍ରଗଲ୍ ଅଛି, ଆପଣଙ୍କୁ ସକ୍ସେସ୍ ପାଇପାରିବେ ନାହିଁ ଆପଣ। କିନ୍ତୁ ହେଲ୍ଥରେ କିଛି ନା କିଛି ସୁଧାର ଆସିବ, ଗୋଟେ ପ୍ରତିକାର ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ଆଉ ଜଣେ କଲେଜ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଝିଅ ବିଷୟ ଜାଣିଥାନ୍ତି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 13 September 2000। ସମୟ କୁହନ୍ତୁ। 11:30 ଦିନ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା କ'ଣ ପଢୁଛି ବର୍ତ୍ତମାନ ପିଲା? ସେ ବିଏସ୍ସି ପାସ୍ କରି ସେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଚେଷ୍ଟା କରୁଛି। ଆଚ୍ଛା ଆଚ୍ଛା, ବିବାହ ବିବାହ କେମିତି ହବ ଟିକେ ଦେଖନ୍ତୁ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଦେଖିବା ଆପଣଙ୍କର ଜାତକରେ କ'ଣ ରହୁଛି ଯୋଗ। ଲଗ୍ନ ଆପଣଙ୍କର ବିଛା ଲଗ୍ନ ରହୁଛି, ଲଗ୍ନ ଆପଣଙ୍କର ପ୍ରତ୍ୟେକ ଜିନିଷରେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି କେତେ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ। ଲଗ୍ନ ବିଛା ଲଗ୍ନ ରହୁଛି, ଲଗ୍ନାଧିପତି ମଙ୍ଗଳ 10th ହାଉସ୍ରେ ପୋଜିସନ୍ ରଖୁଛି ସିଂହ ରାଶିରେ, ସୂର୍ଯ୍ୟ ମଧ୍ୟ ସିଂହ ରାଶିରେ ପୋଜିସନ୍ ନେଉଛି। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, କାହିଁକିନା ଲଗ୍ନ ଆପଣଙ୍କର ଯାହା ବି ପରିଶ୍ରମ କରୁଛନ୍ତି ମୋରାଲି ଅଧିକା ହାଇ ଅଛନ୍ତି, ଅଧିକା ଡିସିସନ୍ କେପାସିଟି ଆପଣଙ୍କର ପଜିଟିଭ୍ ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ପଜିଟିଭ୍ ହୋଇଯିବ। କିନ୍ତୁ ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ରହୁଛି ଆପଣଙ୍କର 25/11। କୁମ୍ଭ ରାଶିର ଲର୍ଡ଼ ଶନି ସର୍ଭିସ୍ର କାରାଗ୍ରହ ମଧ୍ୟ ଶନି, ଯେହେତୁ 7th ହାଉସ୍ରେ ବକ୍ରି ଅଛି, ସର୍ଭିସ୍ ମିଳିବା ପାଇଁ କିଛି ନା କିଛି ଷ୍ଟ୍ରଗଲ୍, କିଛି ନା କିଛି ବିଳମ୍ବ କରିବାକୁ ପଡ଼ିବ ଆପଣଙ୍କୁ। ବହୁତ ଭଲ ସର୍ଭିସ୍, ମେଚ୍ୟୁର୍ ସର୍ଭିସ୍ ଆପଣଙ୍କୁ ମିଳିପାରିବ 2023 ଫେବୃଆରୀ ପରେ ପରେ। ଯାହା ବି ପରିଶ୍ରମ କରୁଛନ୍ତି ଆପଣ ଜାରି ରଖନ୍ତୁ, ପରିଶ୍ରମ ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, ଯାହା ବି ଆପଣଙ୍କର ଯୋଗ୍ୟତା ଅଛି ସେହି ହିସାବରେ ଆପଣ ସର୍ଭିସ୍ ପାଇପାରିବେ। କିନ୍ତୁ କିଛି ନା କିଛି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ହେଉଛି 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ର ଲର୍ଡ଼ ଶୁକ୍ର, ଯେହେତୁ ଆପଣଙ୍କ ଜାତକରେ 11th ହାଉସ୍ରେ ନିଜ ଅଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ସ୍ୱାମୀ କାରାଗ୍ରହ ବୃହସ୍ପତି 7th ହାଉସ୍ରେ ଶନିର ପ୍ରଭାବରେ ଅଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ରେ ମଧ୍ୟ କିଛି ନା କିଛି ବିଳମ୍ବ ରହିବ ଆପଣଙ୍କୁ, ହେଲ୍ଥରେ ଅଧିକା ଇସ୍ୟୁ ରହୁଛି ଆପଣଙ୍କୁ, ହେଲ୍ଥରେ କିଛି ନା କିଛି ଇସ୍ୟୁ ଆସିଯାଉଛି, ସମସ୍ୟା ଆସିଯାଉଛି ସଡନ୍ଲି। ବିଶେଷ କରି ଦେଖନ୍ତୁ ବଡି ପେନ୍, ନ୍ୟୁରୋଲୋଜିକାଲ୍ ସମସ୍ୟା ଏବଂ ମାନସିକ ଅସ୍ଥିରତା, ଥଣ୍ଡା ପ୍ରତ୍ୟେକ ସମୟରେ ଆପଣଙ୍କୁ ରହୁଛି।
ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ହେଲ୍ଥ ପାଇଁ ଆପଣଙ୍କର 2023 ଅକ୍ଟୋବର ପର୍ଯ୍ୟନ୍ତ ସମୟ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ। ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକୀର୍ତ୍ତନରେ ଏବଂ ସତୀଷ୍ଠି ଦେବ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍। ଏ ମନ୍ତ୍ରରେ ସତୀଷ୍ଠି ଦେବ ଚଢ଼ାନ୍ତୁ ଆପଣଙ୍କ ନାମକୀର୍ତ୍ତନରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ପାଇଁ, ଆପଣଙ୍କର ମ୍ୟାରେଜ୍ ହେଇପାରିବ। 2024 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2024 ପରେ ପରେ ମ୍ୟାରେଜ୍ ଆପଣଙ୍କର ହେଇପାରିବ। ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ ଫ୍ୟୁଚର୍ ପାଇଁ, ଫ୍ୟୁଚର୍ରେ ସକ୍ସେସ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ଅଧିକ ରହୁଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ବିଶେଷ ଭାବରେ ଦେଖୁଛନ୍ତି କ'ଣ ଜାତକରେ ଯୋଗ ରହୁଛି, କେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ହରସ୍କୋପରେ ଲଗ୍ନକୁ ଦେଖୁଛନ୍ତି, ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, କେମିତି ସ୍ୱଭାବ ରହିବ, କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, କେମିତି ଇଣ୍ଟରାକ୍ସନ୍ କରୁଛନ୍ତି, ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ସହିତ କେମିତି ବାଲାନ୍ସ କରିପାରୁଛନ୍ତି ଆପଣ। ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ। ସାର୍ ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 13/1/1984। 13 January 1984। ସମୟ କୁହନୁ। ଭୋର 4:15। ସକାଳେ ହେଲେ 13 ତାରିଖ ଥିଲା। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ ଆପଣ? ମାଆଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନ ବିଛା ଲଗ୍ନ। ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ, ହେଲ୍ଥକୁ ନେଇକି ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି କେତେ ଓଭରକମ୍ କରିପାରିବେ। ଲଗ୍ନ ଉପରେ ଶୁକ୍ର କେତେର ଯୋଗ ରହୁଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥ ପାଇଁ। ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି ଉପରେ ଶନିର ପ୍ରଭାବ ରହୁଛି। 12th ହାଉସ୍ରେ ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। ବ୍ଲଡ୍ ସୁଗାର ଲେଭୁଲରେ ଆପଣଙ୍କ ପ୍ରୋଟେକ୍ସନ୍ ରହୁଛି। ନ୍ୟୁରୋଲୋଜିକାଲ ସମସ୍ୟା, ବଡି ପେନ୍, ଜଏଣ୍ଟ ପେନ୍ ଅଧିକା ରହିବ ଆପଣଙ୍କୁ। ଥଣ୍ଡା ମଧ୍ୟ ଅଧିକା ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି। ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ ଆସିଯାଉଛି, ଏଗ୍ରେସନ୍ ମଧ୍ୟ ଆସିଯାଉଛି ଆପଣଙ୍କୁ ବର୍ତ୍ତମାନ ସମୟରେ ଅଧିକ, କାହିଁକିନା ବର୍ତ୍ତମାନ ସମୟ ଆପଣଙ୍କର ମଙ୍ଗଳରେ ଶୁକ୍ର ଚାଲିଛି, ଯେହେତୁ ମଙ୍ଗଳ ଲଗ୍ନାଧିପତି ଶନିର ପ୍ରଭାବରେ ଅଛି। କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଆକସ୍ମିକ ଭାବରେ ଆସିଯାଉଛି ବର୍ତ୍ତମାନ ସମୟ, ବିଶେଷ କରି ନେଗେଟିଭ୍ ଅଛି ଆପଣଙ୍କୁ 2022 ଏପ୍ରିଲ୍ ପର୍ଯ୍ୟନ୍ତ, 5 April 2022 ପର୍ଯ୍ୟନ୍ତ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି। ଆଗକୁ ବହୁତ ଭଲ ସମୟ ଆସିବ, ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, କିଛି ନା କିଛି ସୁଧାର ଆସିବ ଏପ୍ରିଲ୍ ମାସ ପରେ ପରେ, 22 April 2022 ପରେ ପରେ। ବହୁତ ଭଲ ସମୟ ଆସୁଛି ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଓଭରକମ୍ କରିପାରିବେ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଯେହେତୁ ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି, ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସିଯାଉଛନ୍ତି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ରୋଗାନ ଶେଷା ନବହଂସୀ ତୁଷ୍ଣା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତୁମା ଶ୍ରୀତାନମ ନବିପନ୍ନରାଣମ ତୁମା ଶ୍ରୀତା ହ୍ୟା ଶ୍ରୟତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧ୍ୟାୟୀରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୋ ଭଣଜା ବିଷୟରେ। କୁହନ୍ତୁ ଜନ୍ମ ତାରିଖ। 7 ଅଗଷ୍ଟ 7 ଅଗଷ୍ଟ 2006। ସମୟ କୁହନ୍ତୁ। ସମୟ 9:10। ଦିନ କି ରାତି? ସକାଳ ଦିନ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ରାୟଗଡ଼ା।
କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଏବେ ତ ତାଙ୍କେ ମେଟ୍ରିକ୍ ପଢୁଛନ୍ତି, ଆଗକୁ ପାଠପଢା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଘର ସବୁ ଦେଖିବା ଏଜୁକେସନ୍ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ଶିକ୍ଷା କେମିତି ରହିବ ଆପଣଙ୍କର, ଅଧିକା ଚିନ୍ତିତ ଅଛନ୍ତି ଆପଣ। ଆପଣଙ୍କ ଲଗ୍ନ ରହୁଛି କନ୍ୟା ଲଗ୍ନ, ଯେହେତୁ କନ୍ୟା ଲଗ୍ନ ପରିଶ୍ରମ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ଅଧିକା ପରିଶ୍ରମୀ ଆପଣ ଅଛନ୍ତି, ପରିଶ୍ରମ ଆପଣ କରୁଛନ୍ତି, କିନ୍ତୁ ମାନସିକ ଅସ୍ଥିରତା ଯୋଗୁଁ ଆପଣ ଫୋକସ୍ କରିପାରୁନାହାନ୍ତି, ଅଧିକ ସମୟ ପଢ଼ିପାରୁନାହାନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ମଧ୍ୟ ଅଛି ଆପଣଙ୍କର, ସୂର୍ଯ୍ୟରେ ବୁଧ ଚାଲିଛି, ଯେହେତୁ ଆପଣଙ୍କ ଜାତକରେ ସୂର୍ଯ୍ୟ ବୁଧ ଶନିର କଞ୍ଜକ୍ସନ୍ ହେଉଛି, ଶନିର ପ୍ରଭାବ ରହୁଛି ଆପଣଙ୍କର କନ୍ସେନଟ୍ରେସନ୍ ଉପରେ, କନ୍ସେନଟ୍ରେସନ୍ ଲେକ୍ କରୁଛନ୍ତି, ଯାହା ବି ଆପଣଙ୍କର ଯୋଗ୍ୟତା ଅଛି ସେଇ ହିସାବରେ ଆପଣ ପଢ଼ିପାରୁନାହାନ୍ତି, ଫିକିଲ୍ ହୋଇଯାଉଛନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିଛି ନା କିଛି ହେଲ୍ଥ ଇସ୍ୟୁ ମଧ୍ୟ ଲାଗିକି ରହୁଛି ଆପଣଙ୍କୁ, ମାନସିକ ଅସ୍ଥିରତା ଯୋଗୁଁ ଆପଣ କନ୍ସେନଟ୍ରେଟ୍ କରିପାରୁନାହାନ୍ତି ପଢ଼ାପଢ଼ିରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସିବ ଏଜୁକେସନ୍ରେ, ବହୁତ ଭଲ ସୁଧାର କରିପାରିବେ ଆପଣ। 3 April 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର, ଯାହା ବି ଏକ୍ଜାମିନେସନ୍ ଲେଖିବେ ବହୁତ ଭଲ ଆପଣ କରିପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବିଶେଷ କରି ଦେଖନ୍ତୁ ମ୍ୟାନେଜମେଣ୍ଟ ଫିଲ୍ଡ ପାଇଁ ଆପଣ ଜାତକରେ ବହୁତ ଭଲ ଯୋଗ ଅଛି। MBA କରନ୍ତୁ ଆପଣ, ଇଣ୍ଟିଗ୍ରେଟେଡ୍ MBA କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ରହିବ, ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବେ, କାହିଁକିନା 10th house ବହୁତ ଷ୍ଟ୍ରଙ୍ଗ୍ ଅଛି। ଫ୍ୟୁଚର୍ରେ ସକ୍ସେସ୍ ପାଇଁ, ହେଲ୍ଥ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକକୁ, ବିଶେଷ କରି ବିବାହ ବିଷୟରେ ଆପଣ ଯେତେବେଳେ ଡିସିସନ୍ ନେବାକୁ ଚାହୁଁଛନ୍ତି କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଆଲୋଚନା କରୁଛନ୍ତି। ମ୍ୟାଚିଂ କରନ୍ତୁ, ଇନିସିଆଲି ମ୍ୟାଚିଂ କରିବା ବହୁତ ପଜିଟିଭ୍, ମ୍ୟାଚିଂରେ ଯଦି ଅଧିକା ପଏଣ୍ଟ ଆସୁଛି ତାପରେ ମଧ୍ୟ ଆପଣ ଦେଖନ୍ତୁ, ଯଦି ଫାଷ୍ଟ ହାଉସ୍ ଆପଣଙ୍କର ଭଲ ଅଛି, ଲଗ୍ନ ପଜିଟିଭ୍ ଅଛି, ଯାହା ସହିତ ମ୍ୟାରେଜ୍ର ପ୍ରସ୍ତାବ ଆସିଛି, ତାଙ୍କର ଯଦି ଲଗ୍ନ ଆପଣଙ୍କ ଲଗ୍ନ ସହିତ ମ୍ୟାଚ୍ କରୁଛି, ତାହେଲେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ଯଦି ଆପଣଙ୍କର ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି, ଅଗ୍ନିତତ୍ତ୍ୱ ଲଗ୍ନ ରହୁଛି, ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ ପୃଥିବୀ ତତ୍ତ୍ୱ ଲଗ୍ନ ସହିତ, ଅଗ୍ନିତତ୍ତ୍ୱ ଲଗ୍ନ ସହିତ, ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ବୃଷ ଲଗ୍ନ, କନ୍ୟା ଲଗ୍ନ ଏବଂ ମକର ଲଗ୍ନ, ଯଦି ଆପଣଙ୍କର ରହୁଛି ଲାଇଫ୍ ପାର୍ଟନର୍ଙ୍କ ମଧ୍ୟ ରହୁଛି, ଯାହା ସହିତ ପ୍ରପୋଜାଲ୍ ଆସି ମ୍ୟାଚିଂ କରୁଛନ୍ତି, ଆପଣ ପ୍ରୋସେସ୍ କରିପାରିବେ, ଫାର୍ଷ୍ଟ ଷ୍ଟେପ୍ ଆପଣ ଯାଇପାରିବେ। କିନ୍ତୁ ସେକେଣ୍ଡ ହାଉସ୍କୁ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ଆପଣ କେମିତି କରିପାରିବେ, ଆପଣଙ୍କର ସ୍ୱଭାବ ହିସାବରେ କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି ଆପଣଙ୍କର ପରିବାର କେମିତି ରହୁଛି, ପରିବାରର ପ୍ରତ୍ୟେକ ସଦସ୍ୟ ଆପଣଙ୍କୁ କେମିତି ସପୋର୍ଟ କରୁଛନ୍ତି, କେମିତି ସମ୍ପର୍କ ଆପଣ ରଖୁଛନ୍ତି ତାଙ୍କ ସହିତ, ସେଥିପାଇଁ ଦେଖୁଛନ୍ତି ସେକେଣ୍ଡ ହାଉସ୍ରେ ବୃହସ୍ପତିର ପ୍ରଭାବ ରହିଲେ କ'ଣ ରହିବ ଆପଣଙ୍କର ଆଟିଚ୍ୟୁଡ଼, କେମିତି କରୁଛନ୍ତି କନ୍ଭର୍ସେସନ୍। ବୃହସ୍ପତି ଶୁଭ ଗ୍ରହ, ପଜିଟିଭ୍ ପ୍ଲାନେଟ୍, ସ୍ପିରିଚୁଆଲ୍ ପ୍ଲାନେଟ୍, ଯଦି ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି ତାହେଲେ ବହୁତ ଭଲ ଆପଣଙ୍କର କଥାବାର୍ତ୍ତା ରହିବ, ବହୁତ ଭଲ ଗାଇଡ଼େନ୍ସ ରହିବ, ପରିବାରରେ ସମସ୍ତଙ୍କୁ ନେଇକି ଚାଲିବାରେ ଆପଣଙ୍କ କ୍ୱାଲିଟି ରହିବ। ଯଦି ବୃହସ୍ପତି ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଆପଣଙ୍କର ଯାହା ବି ଆପଣ କଥାବାର୍ତ୍ତା କରିବେ, ଆଡ଼ଭାଇଜ୍ ଅଧିକା ରହିବ ଆପଣଙ୍କୁ, ପ୍ରତ୍ୟେକ ସମୟରେ ଲୋକଙ୍କୁ ଆପଣ ସପୋର୍ଟ କରିବେ, ଫିନାନ୍ସିଆଲି ମଧ୍ୟ ଅଧିକା ଷ୍ଟ୍ରଙ୍ଗ୍ କରି ରହିବେ ଆପଣ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ କରିପାରିବେ, ସେଭିଂସ୍ ମଧ୍ୟ ଅଧିକା କରିପାରିବେ ଆପଣ, କାହିଁକିନା ସେକେଣ୍ଡ ହାଉସ୍ ଫିନାନ୍ସ ହାଉସ୍, ସେକେଣ୍ଡ ହାଉସ୍ ସେଭିଂସ୍ ହାଉସ୍, ଯଦି ଫିନାନ୍ସର କାରାଗ୍ରହ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛନ୍ତି ତାହେଲେ ବହୁତ ପଜିଟିଭ୍, ଆପଣଙ୍କ ଲାଇଫ୍ରେ ଅଧିକା ଗ୍ରୋଥ୍ ମିଳିପାରିବ ଆପଣଙ୍କୁ, ଯାହା ବି ଡିସିସନ୍ ନେବେ ଲାଇଫ୍ରେ ଆପଣଙ୍କୁ ପଜିଟିଭ୍ ରହିବ, ପରିବାର ମଧ୍ୟ ବହୁତ ଭଲ ରେସ୍ପନ୍ସ ଆପଣଙ୍କୁ ଆସିବ। ଯାହା ବି ଆପଣ ମ୍ୟାରେଜ୍ କରୁଛନ୍ତି ଦେଖନ୍ତୁ, ତାଙ୍କ ହରୋସ୍କୋପ୍ରେ ସେକେଣ୍ଡ ହାଉସ୍ରେ ଯଦି ବୃହସ୍ପତିର ପୋଜିସନ୍ ରହୁଛି ତାହେଲେ ବହୁତ ଭଲ ଆପଣ ପ୍ରୋସେସ୍ କରିପାରିବେ, ସେକେଣ୍ଡ ଷ୍ଟେପ୍ ମଧ୍ୟ ଆପଣ ନେଇପାରିବେ, କାହିଁକିନା ଆପଣଙ୍କର କଥାବାର୍ତ୍ତା ଯେମିତି ରହୁଛି, ଆପଣଙ୍କ ରିଲେସନ୍ ଯେମିତି ରହୁଛି ପରିବାର ସହିତ, ଆପଣଙ୍କର ଲାଇଫ୍ ପାର୍ଟନର୍ ଯିଏ ବି ହେବେ ସେ ମଧ୍ୟ ଉତ୍ତମ ବୁଝାମଣା ରଖିବେ, ଉତ୍ତମ ସମ୍ପର୍କ ଆପଣଙ୍କର ପରିବାର ସହିତ ରଖିବେ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର। କିନ୍ତୁ ଦେଖନ୍ତୁ ବୃହସ୍ପତି ଯଦି ପାପ ପ୍ରଭାବରେ ରହୁଛି, ଯେମିତିକି ବୃହସ୍ପତି ରାହୁ ସହିତ କଞ୍ଜକ୍ସନ୍ କରୁଛି, ଗୁରୁ ଚାଣ୍ଡାଲ ଦୋଷ କ୍ରିଏଟ୍ ହେବ, ଅଧିକା ନେଗେଟିଭ୍ ରହିବ, ଫିନାନ୍ସିଆଲି ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ପରିବାରରେ କିଛି ନା କିଛି ସ୍ଥିତି ଖରାପ ରହିବ, ପ୍ରତ୍ୟେକ ସମୟରେ ଫିନାନ୍ସକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ ଯଦି ଆପଣଙ୍କର ନେଗେଟିଭ୍ ଅଛି, ବୃହସ୍ପତି ପାପ ପ୍ରଭାବରେ ଅଛି, ସେହି ହିସାବରେ ମଧ୍ୟ ଆପଣଙ୍କର କଥାବାର୍ତ୍ତା ରହିବ, ଯାହା ବି ଆପଣ କଥାବାର୍ତ୍ତା କରିବେ ପରିବାରର ଅନ୍ୟ ସଦସ୍ୟ ନେଗେଟିଭ୍ ନେଇଯିବେ,
ସମ୍ପର୍କ ମଧ୍ୟ ଖରାପ ହେବ, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଫାଟ ସୃଷ୍ଟି ହେବ। ସେଥିପାଇଁ ଦେଖନ୍ତୁ ବୃହସ୍ପତି ମଧ୍ୟ କେତୁ ସହିତ ଯଦି କଞ୍ଜକ୍ସନ୍ କରୁଛି ସେକେଣ୍ଡ ହାଉସ୍ରେ, ତାହେଲେ ଅଧିକ ଆଧ୍ୟାତ୍ମିକ ଆଡ଼କି ଆପଣଙ୍କର ମାଇଣ୍ଡ ଯିବ, ଅଧିକା କନ୍ସେଣ୍ଟ୍ରେସନ୍ ଆପଣ ବିଶେଷ କରି ସ୍ପିରିଚୁଆଲ୍ ସେକ୍ଟର୍ରେ ରହିବେ। ଆପଣଙ୍କର ସାଂସାରିକ ଜୀବନରେ ଅଧିକା ଯାହା ବି ଆପଣଙ୍କର ରହୁଛି ଯୋଗ, ବୃହସ୍ପତି କେତୁ ଯଦି ସେକେଣ୍ଡ ହାଉସ୍ରେ ରହୁଛି ତାହେଲେ ବିଶେଷ କରି ଆପଣ ଆଧ୍ୟାତ୍ମିକ ଲାଇନ୍ରେ ଆପଣ ଗ୍ରୋଥ୍ କରିପାରିବେ। ମ୍ୟାରେଜ୍ ଲାଇଫ୍ ପାଇଁ ଏତେ ପଜିଟିଭ୍ ଯୋଗ ନୁହଁ। ଯଦି ବୃହସ୍ପତି କେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ଆପଣ ସ୍ପିରିଚୁଆଲି ଅଧିକା ଡେଭଲପ୍ କରିପାରିବେ, କିନ୍ତୁ ପାରିବାରିକ ସ୍ଥିତି ଆପଣଙ୍କର ଖରାପ ରହିବ, କାହିଁକିନା ପରିବାର ପ୍ରତି ଆପଣ କନ୍ସେନ୍ଟ୍ରେଟ୍ କରିପାରିବେ ନାହିଁ। ବୃହସ୍ପତି ଯଦି ଶନି ସହିତ କଞ୍ଜକ୍ସନ୍ କରୁଛି ପରିବାରରେ, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆସିବ, ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରିବେ, ଆପଣ ଫିନାନ୍ସକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ, କଥାବାର୍ତ୍ତା ମଧ୍ୟ ଆପଣଙ୍କର ନେଗେଟିଭ୍ ରହିବ। ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କ ସେକେଣ୍ଡ ହାଉସ୍ରେ କେତେ ବାଲାନ୍ସ ହୋଇପାରିବ। ଯଦି ଆପଣ ଲାଇଫ୍ ପାର୍ଟନର୍କୁ ଚଏସ୍ କରୁଛନ୍ତି, ତାଙ୍କ ସେକେଣ୍ଡ ହାଉସ୍ରେ କିଛି ପଜିଟିଭ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିପାରିବ, ବହୁତ ଭଲ ରେସ୍ପନ୍ସ ଆପଣ ପାଇପାରିବେ ପରିବାର ଠାରୁ, ବହୁତ ଭଲ ଦାମ୍ପତ୍ୟ ସୁଖ ମିଳିପାରିବ, ବହୁତ ଭଲ ବୁଝାମଣା ଆପଣ ରଖିପାରିବେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ବିଷୟରେ। ଅନ୍ୟ ଗ୍ରହ ରହୁଛନ୍ତି ଯଦି ସେକେଣ୍ଡ ହାଉସ୍ରେ ଯଦି ପଜିଟିଭ୍ ରହୁଛନ୍ତି, କେମିତି ସ୍ୱଭାବ ରହିବ, କେମିତି କଥାବାର୍ତ୍ତା ଆପଣ କରିବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।